ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଟାଟା କନସଲ୍ଟେନ୍ସି ସର୍ଭିସେସ୍ ବା TCS ତରଫରୁ ଆସିଥିବା 40,000 ଭେକେନ୍ସି ସମ୍ପର୍କରେ। ତା ସହିତ ଆପଣଙ୍କର ଯେଉଁ OSSSE ତରଫରୁ ଆମର STSC ଡେଭଲପମେଣ୍ଟ ସ୍କୁଲ ମାନଙ୍କରେ ଯେଉଁ CT ଆଉ BEd ପିଲାଙ୍କର ଭେକେନ୍ସି ଆସିବାର ଥିଲା, ଅଲରେଡ଼ି ଆପଣଙ୍କର ଭେକେନ୍ସି ଆସିଯାଇଛି, କିନ୍ତୁ ଅନଲାଇନ୍ ଆପ୍ଲାଏ ଆପଣ ଜାଣିଥିବେ 1 ଏପ୍ରିଲରୁ ହେବା କଥା, କିନ୍ତୁ ତାର ଡେଟ୍କୁ ମଧ୍ୟ ଚେଞ୍ଜ କରି ଦିଆଯାଇଛି। ତ ଡିଟେଲ ଡିସ୍କସନ୍ ଆମେ ଏହି ଭିଡ଼ିଓରେ କରିବା। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପ୍ରେ 1,81,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ। କୌଣସି ବି ଫେକ୍ ଗ୍ରୁପ୍ରେ ଆପଣ ଜଏନ୍ ହେବେନି। ଆଉ ଯଦି ଆପଣ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ଦେନ୍ 8895154969 ଏଇ ନମ୍ବରରେ ଖାଲି ଆପଣ ହାଇ ଲେଖିଦେବେ, ଆପଣଙ୍କୁ ହ୍ୱାଟ୍ସଅପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ତଥା ମୋତେ ପର୍ସନାଲି ମେସେଜ୍ କରିବାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଆଉ ଡେଡିକେଟେଡ଼ଲି ଆପଣ ପଢ଼ିବା ପାଇଁ ଚାହୁଁଥିଲେ ଏବେ ହିଁ ପ୍ଲେ ଷ୍ଟୋର୍କୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଓଡ଼ିଶା ସାବୋର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା OSSSE ତରଫରୁ CT ପିଲାଙ୍କ ପାଇଁ ହିନ୍ଦୀ ଟିଚର, ଫିଜିକାଲ ଏଜୁକେସନ୍ ଟିଚର, ସାଂସ୍କ୍ରିତ ଟିଚର, ଆର୍ଟ୍ସ ଟିଚର, CVZ ଟିଚର, CT ପିଲାଙ୍କ ପାଇଁ ମଧ୍ୟ ଭେକେନ୍ସି, ଯେଉଁ 2,629ଟି ଆମର ପଦବୀ ଥିଲା ତାର ଅନଲାଇନ୍ ଆପ୍ଲାଏ 1 ଏପ୍ରିଲରୁ ହେବା କଥା, କିନ୍ତୁ 1 ମେକୁ କରିଦିଆଗଲା। କାହିଁକି କରିଦିଆଗଲା? କାହିଁକି ନା ଏପର୍ଯ୍ୟନ୍ତ OTET ନୋଟିଫିକେସନ୍ ଆସିନି। ଯଦି OTET ନ ଆସିବ ନା, ଯେଉଁ ପିଲାମାନେ OTET ପରୀକ୍ଷା ଦେଇନାହାନ୍ତି କିମ୍ବା ପାସ୍ କରିନାହାନ୍ତି ସେମାନେ ତ ଆପ୍ଲାଏ ହିଁ କରିପାରିବେନି। ହାଇସ୍କୁଲ ଟିଚରମାନଙ୍କ ପାଇଁ ତ SSTET, CT ପିଲାମାନଙ୍କ OTET ଦରକାର ନିହାତି, ତେଣୁକରି ଡେଟ୍କୁ ଆପଣଙ୍କର ଘୁଞ୍ଚେଇ ଦିଆଗଲା। ଠିକ୍ ଅଛି, ବୁଝିଗଲେ? ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ଯଦି ପଢ଼ାପଢ଼ି ନ କରିବେ ଆପଣଙ୍କର ଅସୁବିଧା ହେଇଯିବ। ତା ସହିତ ବର୍ତ୍ତମାନ ବହୁତ ସାରା ଭେକେନ୍ସି ମଧ୍ୟ ବାହାରିଛି, ଯେମିତି ନବୋଦୟର ଦେଖନ୍ତୁ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅଲରେଡ଼ି ସବୁ ଲିଙ୍କ୍ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛି। ଦେଖନ୍ତୁ ବର୍ତ୍ତମାନ କ'ଣ କ'ଣ ସବୁ ଭେକେନ୍ସି ରହିଛି। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ଆଜି ସମ୍ବାଦ ନ୍ୟୁଜ୍ ପେପର୍ର ପେଜ୍ ନମ୍ବର 13କୁ ଯିବେ, ପେଜ୍ ନମ୍ବର 13, ଦେନ୍ ଏଠି ଆପଣ ଦେଖିପାରିବେ IT ଶିଳ୍ପରେ ନିଯୁକ୍ତି ଆରମ୍ଭ, ୟା ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ ବର୍ତ୍ତମାନ TCS ଟାଟା କମ୍ପାନୀ ମାନେ ବୁଝିପାରୁଛନ୍ତି ନା କେତେ ବ୍ରାଣ୍ଡ? ଠିକ୍ ଅଛି, ତ TCSରେ ବର୍ତ୍ତମାନ ଆପଣଙ୍କ ପାଇଁ ଭେକେନ୍ସି ବାହାରିଛି। କେତୋଟି ଭେକେନ୍ସି ଆପଣଙ୍କର? ପାଖାପାଖି ଆପଣଙ୍କର 40,000ଟି ଆପଣଙ୍କର ଭେକେନ୍ସି ବାହାରିଛି, ହେଲା? ତ ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ ତା ସମ୍ପର୍କରେ କହୁଛି। କେମିତି କରିବେ? ଆପଣ ସିମ୍ପଲି ଗୁଗୁଲରେ ସର୍ଚ୍ଚ କରିବେ TCS BPS ବୋଲି ଆପଣ ସର୍ଚ୍ଚ କରିବେ ଗୁଗୁଲରେ, ଯେଉଁ ପ୍ରଥମ ୱେବସାଇଟ୍ଟି ଆସିବ ତା ଉପରେ ଆପଣ କ୍ଲିକ୍ କରିବେ। ପ୍ରଥମେ କହିବା ପାଇଁ ଚାହିଁବି, କିଛି ପିଲାମାନେ ଭାବେ ସାର୍ ଗଭର୍ଣ୍ଣମେଣ୍ଟ ଚାକିରି କି? ଆରେ ଟାଟା କମ୍ପାନୀରେ ଚାକିରି ଗଭର୍ଣ୍ଣମେଣ୍ଟ ଚାକିରି ନୁହେଁ, ଟାଟା ଗୋଟିଏ ବ୍ରାଣ୍ଡ ପିଲାମାନେ। ଠିକ୍ ଅଛି, ହେଲା, ଏଇଠି ଯେମିତି ଆପଣ କ୍ଲିକ୍ କରିବେ ଦେଖନ୍ତୁ ଆସିଗଲା 2024 ଗ୍ରେଜୁଏଟ୍ମାନଙ୍କ ପାଇଁ। ବଟ୍ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଅନଲାଇନ୍ ଆପ୍ଲାଏ କଲା ସମୟରେ ନା 2021ରୁ ଅପସନ୍ ଆସିବ, ତ ଯଦି ଆପଣ ଗ୍ରେଜୁଏସନ୍ ଫାଇନାଲ ଇୟର୍ରେ ଅଛନ୍ତି କିମ୍ବା ଗ୍ରେଜୁଏସନ୍ ମିନିମମ୍ କମ୍ପ୍ଲିଟ୍ କରିଛନ୍ତି 2021ରେ କିମ୍ବା 2022ରେ କିମ୍ବା 2023ରେ କିମ୍ବା 2024ରେ ଆପଣମାନେ କରିବେ କିମ୍ବା କରିଛନ୍ତି, ଏଇ ପିଲାମାନେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ବୁଝିପାରିଲେନି ମୁଁ କହୁଛି, ଯେଉଁମାନେ 2021, 2022, 2023, 2024ରେ ଗ୍ରେଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା କରିବେ ସେଇମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଲାଷ୍ଟ ଡେଟ୍ ଆପଣଙ୍କୁ ଦେଖନ୍ତୁ କେବେ ରହିଛି, 14 ଏପ୍ରିଲ ଆପଣଙ୍କ ଲାଷ୍ଟ ଡେଟ୍ ରହିଛି, ହେଲା। ଦେନ୍ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ ନା, ସେହି ସମୟରେ ସିଏ ଆପଣଙ୍କୁ ବହୁତ ସାରା ଷ୍ଟେପ୍ ରହିଛି, ହେଲା, ଆପଣମାନେ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରିକି ଦେଖିପାରିବେ ଯେ ହାଉ ଟୁ ଆପ୍ଲାଏ TCS BPS। ଦେଖନ୍ତୁ ଏଥିରେ ଦୁଇ ପ୍ରକାର ଭେକେନ୍ସି ରହିଛି, ଏଇଠି ଲେଖା ହେଇଛି ନା କ୍ଲିକ୍ କରିବା ପାଇଁ, ୟା ଉପରେ ଆପଣ ଯେମିତି କ୍ଲିକ୍ କରିବେ ଆପ୍ଲାଏ ଲିଙ୍କ୍ ଆସିବ, ହେଲା। ଏଇଠି ଦୁଇ ପ୍ରକାର ଭେକେନ୍ସି ଅଛି, ଗୋଟେ ହେଉଛି ଆପଣଙ୍କର ରେଜିଷ୍ଟର ନାଁ ଉପରେ ଆପଣ ଯେମିତି କ୍ଲିକ୍ କରିବେ, ଗୋଟେ ହେଉଛି IT ଆଉ ଗୋଟେ BPS। ତ ଆପଣମାନେ BPS ଉପରେ କ୍ଲିକ୍ କରିବେ, କାହିଁକି ନା ଏଇଟା BPS ପିଲାଙ୍କ ପାଇଁ ଅଟେ। BPSରେ କ୍ୱାଲିଫିକେସନ୍ ବୁଝିଗଲେ? ତ ଯଦି ଆପଣ ଗ୍ରେଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଆର୍ଟ୍ସରେ କିମ୍ବା ସାଇନ୍ସରେ କିମ୍ବା ଆପଣଙ୍କର କମର୍ସରେ, କିନ୍ତୁ ଯେଉଁ ଇୟର୍ ମୁଁ ଆପଣଙ୍କୁ କହିଲି ସେଇ ଇୟର୍ରେ ଯେମିତି ଆପଣ କମ୍ପ୍ଲିଟ୍ କରିଥିବେ 21, 22, 23 କିମ୍ବା 24ରେ, ଠିକ୍ ଅଛି, ହେଲେ ହିଁ ଆପଣମାନେ ଆପ୍ଲାଏ କରିପାରିବେ ୟା ଉପରେ ଆପଣଙ୍କର କ୍ଲିକ୍ କରିକି।
ঠিক আছে বুঝলে। আপন মানে ইউটিউবে সার্চ করে দেবে যে আপনার হাউ টু আপ্লাই টিসিএস বিপিএস, বহুত সারা ভিডিও প্রোভাইড করে দেবে। আপন মানে কহিলে মু মধ্য ভিডিও বনাই দেবি, বহুত সারা স্টেপ রয়েছে, গোটে পরে গোটে গোটে পরে গোটে ফিল আপ করি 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 যাবে। লাস্টে আপনার এক্সাম সেন্টার পচারিব, এক্সাম সেন্টার আপনার চুজ করবে, তারপরে আপনার সাবমিট করবে। সিলেকশন কেমিতি হব, আগ আপনার গোটে এক্সাম হব, এক্সামে কোয়ালিফাই কলা পরে আপনার ইন্টারভিউ হব, দেন আপনার পোস্টিং মিলে যাব। হল দরমা আপনার কত মিলিব? দরমা দেখুন পাখাপাখি সেই 15-18 হাজার টাকা আপনার দরমা আপনার মিলিব, ঠিক আছে স্টার্টিং বুঝিগলে। তো যদি আপনার মানে আগ্রহী অটন্তি দেন কাইন্ডলি আকু অ্যাপ্লাই করন্তু, ঠিক আছে, যো মানে টাটা কোম্পানির চাকরি করা চাহুচন্তি। তো ঠিক আছে, থ্যাংক ইউ, জয় জগন্নাথ, ধন্যবাদ, থ্যাংক ইউ।